ଆଜି ଘୋଡ଼ଦରୋଡ଼ ସ୍ଥିତ ଏକ ଘରୋଇ ହୋଟେଲଠାରେ ଆଗାମୀ ଦିନରେ ସୁରତରେ ହେବାକୁ ଥିବା ଓଡ଼ିଶା ପର୍ବକୁ ନେଇ ଏକ ପ୍ରେସ୍ ମିଟିଂର ଆୟୋଜିତ ହୋଇଥିଲା। ଓଡ଼ିଶା ସମାଜର ଅଧ୍ୟକ୍ଷ ସିଦ୍ଧାର୍ଥ ପ୍ରଧାନ, ସ୍ଥାନୀୟ ବିଧାୟକ ହରସଂଘୀ ଏବଂ ସାଂସଦ ସିଆର୍ ପାଟିଲଙ୍କ ଉପସ୍ଥିତିରେ ସମସ୍ତ ପତ୍ରକାରଙ୍କୁ ଆୟୋଜିତ ହେବାକୁ ଥିବା ଓଡ଼ିଶା ପର୍ବ ବିଷୟରେ ସୂଚନା ଦିଆଯାଇଥିଲା। 2017 ମସିହାରେ ଦିଲ୍ଲୀରେ ଗଢ଼ି ଉଠିଥିବା ଏହି ସଂଗଠନ ଦିଲ୍ଲୀ ସମେତ ଦେଶର ଅନ୍ୟାନ୍ୟ ସହରରେ ଓଡ଼ିଶାର ସଂସ୍କୃତି, ଲୋକନୃତ୍ୟ, ପୋଷାକ, ଖାଦ୍ୟପେୟକୁ ପରିବେଷଣ କରିବାରେ ସଫଳ ହୋଇଅଛି। ଶ୍ରୀ ପ୍ରଧାନ ସୁରତରେ ମଧ୍ୟ ଏହାର ଅଭୂତପୂର୍ବ ସଫଳ ହେବା ପାଇଁ ଆଶା ବ୍ୟକ୍ତ କରିଥିଲେ। ସୁରତର ଘୋଡ଼ଦରୋଡ଼ରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ। ମୁଁ ସିଦ୍ଧାର୍ଥ ପ୍ରଧାନ, ଓଡ଼ିଆ ସମାଜର ପ୍ରେସିଡେଣ୍ଟ ଅଛି। ଓଡ଼ିଆ ସମାଜ ଦିଲ୍ଲୀରେ ବେଷ୍ଟ ସୋସିଆଲ ଅର୍ଗାନାଇଜେସନ ଜଣେ। ଏଇଟା ହେଲା NGO, ଆମେ 2017 ମସିହାରେ ଆରମ୍ଭ କରିଛୁ। ଓଡ଼ିଶା ପର୍ବ ଆମେ ଦିଲ୍ଲୀରେ କରୁଥିଲୁ ଇଣ୍ଡିଆ ଗେଟ୍ ଲଙ୍ଗରେ। ସେଇ ଇଣ୍ଡିଆ ଗେଟ୍ ଲଙ୍ଗରେ ଯେହେତୁ ଆମେ ବହୁତ ରିକ୍ୱେଷ୍ଟ ପାଇଛୁ ବିଭିନ୍ନ ଜାଗା, ବିଭିନ୍ନ ଷ୍ଟେଟ୍ରୁ, ଆମେ ଭାବିଲୁ ସୁରତରେ ଆସିକି ସେଇ ଓଡ଼ିଶା ପର୍ବଟା ଆମେ ଏଠି ଗୁଜୁରାଟୀ ଭାଇ ଓ ଭଉଣୀମାନଙ୍କ ପାଇଁ ରଖିବା ପାଇଁ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଖାଇବା ପିଇବା, ଓଡ଼ିଶାର ହ୍ୟାଣ୍ଡଲୁମ୍, ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ, ଏଇ ଆମେ 2 ଦିନ ଭିତରେ ଦେଖାଇବୁ। ଆଉ ଆ ଭିତରେ ଗୁଡ଼ାଏ ସଂସ୍କୃତି ଜିନିଷ ଅଛି, ଓଡ଼ିଶୀ ଡାନ୍ସ, ପାଇକ ବିଦ୍ରୋହୀ, ଜଗନ୍ନାଥ ମହିମା ଯାତ୍ରା, ଆଉ ଡାଣ୍ଡିଆ ଡାନ୍ସ, ଆଉ କିଛି ଗୀତ ନାଚ ଫିଲ୍ମ ଷ୍ଟାର୍ ମାନେ ଗାଇବେ। ଏଇ ଆମେ ଦେଖିବା। ଧନ୍ୟବାଦ, ନମସ୍କାର।